ଭାରତ ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଫୁଟବଲ ଚାମ୍ପିଅନ୍ ଲେବାନନ୍କୁ ହରାଇ ଦ୍ୱିତୀୟ ଥର ପାଇଁ ଚାମ୍ପିଅନ୍ ହେଲା ଭାରତ। କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ଫାଇନାଲ ମୁକାବିଲାରେ ଭାରତ 2-0 ଗୋଲରେ ଲେବାନନ୍କୁ ହରାଇ ଦେଇଥିଲା। ଭାରତ ତରଫରୁ ଅଧିନାୟକ ସୁନୀଲ ଛେତ୍ରୀ ଲାଲିଆନ୍ ଜୁଆଲ ଗୋଲ୍ ଦେଇଥିଲେ। ଏହି ଫାଇନାଲ ମ୍ୟାଚ୍ ଜିତିବା ପରେ ଭାରତ 2-2 ଥର ଇଣ୍ଟରକଣ୍ଟିନେଣ୍ଟାଲ କପ୍ ହାତେଇଛି। ପୂର୍ବରୁ 2018ରେ ମଧ୍ୟ ଭାରତ 2-0 ଗୋଲରେ କେନିଆକୁ ହରାଇ ଚାମ୍ପିଅନ୍ ହୋଇଥିଲା। ଭାରତର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ସମ୍ପତ୍ତି ତାଙ୍କ ଲୋକପ୍ରିୟତା ପରି ଆକାଶ ଛୁଇଁବାରେ ଲାଗିଛି। ଷ୍ଟକ୍ ଗ୍ରୋ ପକ୍ଷରୁ କରାଯାଇଥିବା ସର୍ଭେ ଅନୁସାରେ ବିରାଟ କୋହଲିଙ୍କ ମୋଟ ସମ୍ପତ୍ତିର ପରିମାଣ 1050 କୋଟି। ସେ ବିଶ୍ୱର ସର୍ବାଧିକ ଆୟ କରୁଥିବା କ୍ରୀଡ଼ାବିତ୍ ପାଲଟିଛନ୍ତି। ବିରାଟ ଆଇପିଏଲ୍ରୁ 15 କୋଟି ଟଙ୍କା ଆୟ କରୁଥିବା ବେଳେ ବିସିସିଆଇର ଗ୍ରେଡ୍ ଏ ଖେଳାଳି ହୋଇଥିବାରୁ 7 କୋଟି ଟଙ୍କା ପାଉଛନ୍ତି। ଏହାସହ ପ୍ରତ୍ୟେକ ଟେଷ୍ଟ ମ୍ୟାଚ୍ ପାଇଁ 7 ଲକ୍ଷ, ଦିନିକିଆ ପାଇଁ 6 ଲକ୍ଷ ଓ T20 ପାଇଁ 3 ଲକ୍ଷ ପାରିଶ୍ରମିକ ପାଉଛନ୍ତି। ଏହା ବାଦ୍ ବିଭିନ୍ନ କମ୍ପାନୀରୁ ବିଜ୍ଞାପନ ମାଧ୍ୟମରେ ମଧ୍ୟ 20 କୋଟି ଟଙ୍କା ଆୟ କରିଥାନ୍ତି ବିରାଟ। ଆସିସ୍ରେ ବର୍ଷା ସାଜିଛି ବାଧକ। ଇଂଲଣ୍ଡ ପ୍ରଥମ ପାଳିରେ 393 ରନ୍ କରିଥିବା ବେଳେ ଜବାବରେ ଅଷ୍ଟ୍ରେଲିଆ ପ୍ରଥମ ପାଳିରେ 386 ରନ୍ କରିଛି, ଫଳରେ ଇଂଲଣ୍ଡ ମାତ୍ର 7 ରନ୍ରେ ଅଗ୍ରଣୀ ହାସଲ କରିଛି। ଇଂଲଣ୍ଡ ଦ୍ୱିତୀୟ ପାଳିରେ 26 ରନ୍ କରିଥିବା ବେଳେ ବର୍ଷା ଆରମ୍ଭ ହୋଇଯାଇଥିଲା। ଘଣ୍ଟାଏ ପରେ ପୁଣି ଖେଳ ଆରମ୍ଭ ହେବା ପରେ ମାତ୍ର 2 ରନ୍ ଯୋଡ଼ି 2 ୱିକେଟ୍ ହରାଇଥିଲା ଇଂଲଣ୍ଡ। ପରେ ପୁଣି ବର୍ଷା ହେବାରୁ ଆଉ ଖେଳ ସମ୍ଭବପର ହୋଇନଥିଲା। ମୋଟ ଉପରେ ମାତ୍ର 8 ୱିକେଟ୍ ହାତରେ ଥାଇ ଇଂଲଣ୍ଡ 35 ରନ୍ରେ ଆଗୁଆ ରହିଛି। ପ୍ରଥମ ଭାରତୀୟ ଭାବେ ଇଣ୍ଡୋନେସିଆ ଓପନ୍ ଯୁଗଳ ଟ୍ରଫି ଜିତି ଇତିହାସ ରଚିଛନ୍ତି ସତ୍ତ୍ୱିକ ଓ ଚିରାଗ। ଗତକାଲି ଖେଳାଯାଇଥିବା ଫାଇନାଲ ମୁକାବିଲାରେ ସତ୍ତ୍ୱିକ ଓ ଚିରାଗ 21-17, 21-18 ସିଧାସଳଖ ସେଟ୍ରେ ମାଲେସିଆ ଯୋଡ଼ି ଆରୋନ୍ ଚିଆ ଓ ସୋଇକାଙ୍କୁ ପରାସ୍ତ କରିଥିଲେ। ଏହାସହ ସୁପର 1000 ଇଭେଣ୍ଟରେ ମଧ୍ୟ ଟ୍ରଫି ଜିତିବାରେ ସଫଳତା ହାସଲ କରିଛନ୍ତି ସତ୍ତ୍ୱିକ ଚିରାଗ।